जय जगन्नाथ, जय जगन्नाथ, जय जय जगन्नाथ, जय जय जगन्नाथ, जय जय जगन्नाथ। बहुत बहुत धन्यवाद श्रीयुक्त शेषदेव साहू महोदय, सुंदर भाव रे महाप्रभुंकर प्रात कालरु ठाकुरंकर विविध प्रकार नीतिकांति एवं सूर्य उदयर ये दृश्य पवित्र दृश्य सहित आपण माने विभिन्न आध्यात्मिक कथार गोटे अविश्रांत धारा भितर थिले प्रात समय एवं ठाकुरंकर गोटे प्रकृतरे ये जिते होउचंती देवार्चन दर्शन पाई समय रही गोटे प्रकृष्ट समय होउची प्रात काल। तेणु प्रात कालटा जहाँ श्रीयुक्त शेषदेव साहु महोदय कहिले यदि प्रात कालटा ठीक है हेला ताले संपूर्ण दिवस टी ठीक है जाए। तेणु निश्चित आम महाप्रभु को कोटि कोटि प्रणाम करिबा, समस्त दर्शक बंधुंकर दिनटी मंगलमय हो, प्रभु को कोटि कोटि प्रणाम एवं दर्शक बंधु मानंकु श्रद्धा सम्मान प्रणाम। आज महालक्ष्मीकर संपर्क रे आमे आलोचना करिबा, कारण जेऊ लक्ष्मी भगवती के कहा जाइछि वंदे लक्ष्मी परशिवमयी शुद्ध जाम्बू नदाभांग तेजो रूपाम कनक वसनाम सर्वभूषो ज्वलांगीम बीजापुरम कनक कलशम हेम पद्मं दधानं आद्याशक्ति सकल जननी श्री विष्णु वामं संस्थां। मां लक्ष्मी, कारण लक्ष्मींकर ना सर्वादौ गोटे एभली भगवती ना जिते देवता अच्छा लक्ष्मी को निश्चित भाव समस्ते होती आराधना कर खाली जे हिंदू मैंने आराधना करती ता नुह समग्र विश्व रे भगवती कर आराधना महाकाली महालक्ष्मी महासरस्वती ये होती मूल देवी। तेणु मार्कंड पुराण रे मार्कंड मुनि समस्त देवता मानक मध्यरे लक्ष्मी को ता भीतर मध्य होती स्वतंत्र अग्राधिकार दे तेणु लक्ष्मींकर मंदिर श्रीमंदिर रे लक्ष्मींकर प्रतिष्ठा, कारण लक्ष्मी श्रीमंदिर रे थिले ए क्षेत्र परा श्रीक्षेत्र तेणु श्री कहिले लक्ष्मी लक्ष्मी की छाड़ी क्षेत्र नाही तेणु क्षेत्र सहित भगवती सदा सर्वदा अछंती। स्कंद पुराण रे मध्य उत्कल खंडर आपण माने देखिबे उत्कल खंडरे जमराज लक्ष्मी संवाद मध्य अछि। जमराज लक्ष्मी के आसिक होती स्तुति कर पचार क्षेत्र रे अवस्थान करिबा पाए यार अर्थ पुराण पृष्ठारे श्रीक्षेत्र रे लक्ष्मी कर अवस्थिति एहा होचंती प्रकृतरे आदिम काल, कारण ये संस्कृति जेबे ठारु आरंभ लक्ष्मी कर आराधना सेबे ठु आरंभ।
କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ମନ୍ଦିରର ବିବିଧ ପ୍ରକାର ସଂସ୍କାର ହୋଇଥାଏ। ସେଥିପାଇଁ ଲକ୍ଷ୍ମୀଙ୍କର ମନ୍ଦିରଟି ବିଶେଷ ଭାବରେ ଦକ୍ଷିଣ ଭାରତର ପ୍ରସିଦ୍ଧ ସାଧକ ରାମାନୁଜାଚାର୍ଯ୍ୟଙ୍କ ସମୟରେ ଲକ୍ଷ୍ମୀଙ୍କର ମନ୍ଦିରଟି ପ୍ରତିଷ୍ଠା ହେଲେ। କାରଣ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଲକ୍ଷ୍ମୀ ଅଛନ୍ତି ଏବଂ ମାଦଳାପାଞ୍ଜି ଅନୁସାରେ କୁହାଯାଇଛି ମହାଲକ୍ଷ୍ମୀଙ୍କର ମନ୍ଦିର ପ୍ରଥମେ କେଶରୀ ବଂଶର ରାଜା ଯଯାତି କେଶରୀ ଓ ପରେ ଗଙ୍ଗବଂଶର ରାଜା ଅନଙ୍ଗ ଭୀମଦେବ ନିର୍ମାଣ କରିଥିଲେ। ସେ ରାଜାଙ୍କ ସମୟରେ ହୋଇଥିଲା। ଶ୍ରୀମନ୍ଦିରରେ ବିରାଜିତ ଶ୍ରୀଲକ୍ଷ୍ମୀ ଆଦ୍ୟା ମହାଲକ୍ଷ୍ମୀ ଯିଏ ଲକ୍ଷ୍ମୀ ମନ୍ଦିର ପୂର୍ବରୁ ଆହୁରି ମଧ୍ୟ ଲକ୍ଷ୍ମୀ ଉପାସିତ ହେଉଥିଲେ, ତେଣୁ ମନ୍ଦିରର ଇଏ ହେଉଛନ୍ତି ଆଦ୍ୟା ଲକ୍ଷ୍ମୀ ନୁହନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ଏ ଲକ୍ଷ୍ମୀ ମନ୍ଦିର ପ୍ରତିଷ୍ଠା ହୋଇଛି। ତେଣୁ ଯେତେବେଳେ ଭଗବତୀ ସଂସ୍କୃତି ସହିତ ଜଡ଼ିତ ହୋଇଗଲେ, ନୀତିକାନ୍ତି ସହିତ ଜଡ଼ିତ ହୋଇଗଲେ, ସେତେବେଳେ ସବୁଗୁଡ଼ିକ ଭଗବତୀମୟ ହୋଇଗଲା। କାରଣ ଭଗବତ୍ୟା କୃତମ ସର୍ବମ୍, ଭଗବତୀଙ୍କର ଦ୍ୱାରା ସଂସାରରେ ସବୁ ହୋଇଥାଏ, ତେଣୁ ତାଙ୍କରି କୃତ ବୋଲି କୁହାଯାଇଛି। ତେଣୁ ଭଗବତୀଙ୍କୁ ଆହୁରି ମଧ୍ୟ କୁହାଯାଇଛନ୍ତି, ଯାଶ୍ରୀ ସ୍ୱୟଂ ସୁକୃତେ ନାମ ଭବନେ ସ୍ୱଲକ୍ଷ୍ମୀ ପାପାତ୍ମ ନାମ କୃତ ଧିଆମ ହୃଦୟେ ସୁବୁଦ୍ଧି ଶ୍ରଦ୍ଧା ସତାମ କୁଳଜନମ ପ୍ରଭବ ସ୍ୟ ଲଜ୍ଜା ତାନ୍ତ୍ୱମ୍ ନତାଶ୍ମ ପରିପାଳୟ ଦେବି ବିଶ୍ୱଂ। ମା ଭଗବତୀ ମହାଲକ୍ଷ୍ମୀ ଯାହାଙ୍କର ଶ୍ରୀମନ୍ଦିର ମଧ୍ୟରେ ସ୍ୱତନ୍ତ୍ର ମନ୍ଦିର, ଯାହାଙ୍କର ରୋଷଶାଳ ସ୍ୱତନ୍ତ୍ର ରୋଷଶାଳ, ଯାହାଙ୍କର ନୀତିକାନ୍ତି ବାହାର ଦେଉଳି ଭୋଗ ହେଉଛନ୍ତି ଯିଏକି ସୁପକାର ମାନ କରିଥାନ୍ତି। ତେଣୁ ଭଗବତୀଙ୍କର ପ୍ରତ୍ୟେକ କାର୍ଯ୍ୟ ସ୍ୱତନ୍ତ୍ର ଏବଂ ଭଗବତୀ ମହାଲକ୍ଷ୍ମୀ, ଯେଉଁ ମହାଲକ୍ଷ୍ମୀଙ୍କର ନୀତିକାନ୍ତି ହେଉଛି ସ୍ୱତନ୍ତ୍ର, ପ୍ରତ୍ୟେକ ସମୟରେ ଲକ୍ଷ୍ମୀଙ୍କର ମନ୍ଦିରରେ ଭକ୍ତମାନଙ୍କର ଭିଡ଼ ହୋଇଥାଏ। ଆପଣ ଦେଖିବେ ବିଶେଷ ଭାବରେ ଦୁଇଟି ସ୍ଥାନରେ ଭିଡ଼ ପରିଲକ୍ଷିତ ହୁଏ। କାଳିଆ ସାଆନ୍ତଙ୍କୁ ଦର୍ଶନ କରିବା ପାଇଁ ଭକ୍ତଟି ଆତୁର ହୋଇକି ଥାଏ, କେମିତି ଟିକେ ମହାପ୍ରଭୁଙ୍କର କୃପା ହେବ, ଦର୍ଶନ ଟିକେ କରିଦେବି, ଏଇ ଭାବରେ ଭକ୍ତ ସଦା ସର୍ବଦା ଥାନ୍ତି। ଏବଂ ମହାଲକ୍ଷ୍ମୀଙ୍କ ମନ୍ଦିର ଦର୍ଶକ ବନ୍ଧୁ ଆପଣମାନେ ନିଶ୍ଚିତ ଭାବରେ ଅନୁଭବ କରିଥିବେ, କାରଣ ଅନେକ ଦର୍ଶକ ବନ୍ଧୁ ମଧ୍ୟ ମହାପ୍ରଭୁଙ୍କ ମନ୍ଦିରକୁ ଆସିଛନ୍ତି, ଦର୍ଶନ କରିଛନ୍ତି, ମହାଲକ୍ଷ୍ମୀଙ୍କ ସାନ୍ନିଧ୍ୟ ମଧ୍ୟ ଲାଭ କରିଛନ୍ତି। ତେଣୁ ଲକ୍ଷ୍ମୀଙ୍କର ମନ୍ଦିରରେ ଗୋଟିଏ ସ୍ୱତନ୍ତ୍ର ପ୍ରକାରର ହେଉଛନ୍ତି ଭିଡ଼ ଲାଗିଥାଏ, କାହିଁକି ନା ସିଏ ହେଉଛନ୍ତି ମା, ଇଚ୍ଛା ନକଲେ କୌଣସି ଗୋଟିଏ ପଦାର୍ଥ ମଧ୍ୟ ମିଳିବ ନାହିଁ। ସେଥିପାଇଁ ନାରାୟଣ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ତାଙ୍କୁ ଜମ ଆସିକି ପଚାରିନଥିଲେ, ଜମ ମହାଲକ୍ଷ୍ମୀଙ୍କୁ ପଚାରିଲେ, କାରଣ ସେ ଜାଣିଛନ୍ତି ଏ କ୍ଷେତ୍ରର ମାଲିକାନୀ ହେଉଛନ୍ତି ମହାଲକ୍ଷ୍ମୀ। କାରଣ ମହାପ୍ରଭୁ ହେଉଛନ୍ତି ସେ ସବର ସର୍ବର ଅଧିକାରୀ, ହେଲେ ମଧ୍ୟ ବିଭିନ୍ନ ପ୍ରକାର ବିଭାଗ ସବୁ ବାଣ୍ଟି ଦେଇଛନ୍ତି, ଯାହାକୁ ଯାହା ଦେବା କଥା ଦେଇଦେଇଛନ୍ତି। ଭକ୍ତମାନେ ପ୍ରତ୍ୟେକ ସ୍ଥାନରେ ଏଥିପାଇଁ ପାର୍ଶ୍ୱ ଦେବତାମାନଙ୍କୁ ଦର୍ଶନ କରନ୍ତି,
କାହାକୁ ଆୟୁ ଦେଇଛନ୍ତି, କାହାକୁ ବିତ୍ତ ଦେଇଛନ୍ତି, କାହାକୁ ବିଦ୍ୟା ଦେଇଛନ୍ତି, କାହାକୁ ହେଉଛନ୍ତି ସ୍ୱତନ୍ତ୍ର ଭାବରେ ରିଷ୍ଟ ଖଣ୍ଡନ ପାଇଁ ଅଧିକାର ଦେଇଛନ୍ତି, ଏମିତି ଚାରିଆଡ଼େ ଭଗବାନ ସବୁ ବାଣ୍ଟି ଦେଇଛନ୍ତି। ତା ଭିତରେ ମହାଲକ୍ଷ୍ମୀଙ୍କର ପାଖରେ ରହିଗଲା ମୂଳଟି। କ'ଣ ନା, ମହାଲକ୍ଷ୍ମୀଙ୍କର କୃପା ନହେଲେ ଗୋଟିଏ ଦଣ୍ଡ ମଧ୍ୟ ଆମେ ଜୀବନଯାପନ କରିପାରିବା ନାହିଁ। ସେଥିପାଇଁ ଲକ୍ଷ୍ମୀଙ୍କର ଆରାଧନା, ଲକ୍ଷ୍ମୀଙ୍କର ପୂଜା, ଲକ୍ଷ୍ମୀଙ୍କର ଆମର ଯେତେ ଯାହା ସବୁ ନୀତିକାନ୍ତି ଶ୍ରୀମନ୍ଦିର ମଧ୍ୟରେ ଅଛନ୍ତି, ହେଉଛି ସ୍ୱତନ୍ତ୍ର। ତେଣୁ ଭଗବାନ ଶ୍ରୀ ଶ୍ରୀ ପୁରୁଷୋତ୍ତମ ଜଗନ୍ନାଥ ମହାପ୍ରଭୁଙ୍କର ଲକ୍ଷ୍ମୀଙ୍କର ଅନେକ ପର୍ବପର୍ବାଣି ମଧ୍ୟ ଅଛି ଶ୍ରୀମନ୍ଦିରରେ। ଆପଣମାନେ ଦେଖିବେ ପ୍ରଥମାଷ୍ଟମୀ, ଓଢ଼ଣଷଷ୍ଠୀ, ବସନ୍ତ ପଞ୍ଚମୀ, ଅକ୍ଷୟ ତୃତୀୟା, ରୁକ୍ମିଣୀ ବିବାହ, କୁମାର ପୂର୍ଣ୍ଣମୀ ଏବଂ ଆହୁରି ମଧ୍ୟ ଋଷି ପଞ୍ଚମୀ, ବାହୁଡ଼ା ଯାତ୍ରା, ଗୁରୁବାର ମାଜଣା, ଏକାନ୍ତ ନୀତି, ଏସବୁ ସମୟରେ ଲକ୍ଷ୍ମୀଙ୍କର ସ୍ୱତନ୍ତ୍ର ନୀତିକାନ୍ତି ରହିଛି ଏବଂ ଲକ୍ଷ୍ମୀଙ୍କୁ ସଦାସର୍ବଦା ଭକ୍ତମାନେ, କାରଣ ଭକ୍ତ ସଦାସର୍ବଦା ମହାଲକ୍ଷ୍ମୀଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ଇଚ୍ଛା କରେ, କୃପା ପାଇବା ପାଇଁ ଇଚ୍ଛା କରିଥାଏ। ତେଣୁ ଲକ୍ଷ୍ମୀଙ୍କୁ ମଧ୍ୟ କୁହାଯାଏ ଲକ୍ଷ୍ମୀ କ୍ଷୀର ସମୁଦ୍ର ରାଜତନୟା ଶ୍ରୀରଙ୍ଗ ଧାମେଶ୍ୱରୀ ଦାସୀଭୂତ ସମସ୍ତ ଦେବ ବନିତାମ ତ୍ରୈଲୋକ୍ୟ ଦୀପାଙ୍କୁରୀମ ଶ୍ରୀମନ ମନ୍ଦ କଟାକ୍ଷ ଲବ୍ଧ ବିଭବାମ ବ୍ରହ୍ମେନ୍ଦ୍ର ଗଙ୍ଗାଧରାଂ ତ୍ୱାମ ତ୍ରୈଲୋକ୍ୟ କୁଟୁମ୍ବିନୀ ସରସିଜାମ ବନ୍ଦେ ମୁକୁନ୍ଦ ପ୍ରିୟାମ। ଆହା, କ'ଣ ନା, ଲକ୍ଷ୍ମୀ କ୍ଷୀର ସମୁଦ୍ର ରାଜତନୟା, ଯେଉଁ ଭଗବତୀ ମହାଲକ୍ଷ୍ମୀ ଆଦ୍ୟାଦେବୀ ସେ ହେଉଛନ୍ତି ସମୁଦ୍ର ରାଜ ସତନୟା, କ୍ଷୀର ସମୁଦ୍ରଙ୍କର କନ୍ୟା, ଯେ ଶ୍ରୀରଙ୍ଗ ଧାମର ମାଲିକିଆଣୀ, ସମସ୍ତ ଦେବପତ୍ନୀମାନେ ଯାହାଙ୍କର ଦାସୀତୁଲ୍ୟ, କୁହାଯାଇଛି ଶ୍ରୀରଙ୍ଗ ଧାମେଶ୍ୱରୀ ଦାସୀ ଭୂତ ସମସ୍ତ ଦେବ ବନିତାମ, ଯିଏ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ରୂପୀ ଦ୍ୱୀପର, ଯିଏକି ଆଲୋକ ପ୍ରଦାନ କଲା ବୋଲି ସଦାସର୍ବଦା ଯାହାଙ୍କୁ ବଳିତା ବଳି ବୋଲି କୁହାଯାଇଛି, ଯାହାଙ୍କର ସାମାନ୍ୟ ଦୃଷ୍ଟିପାତରେ ପ୍ରଚୁର ସମ୍ପଦ ଲାଭ ହୁଏ, ସେଇ ଭଗବତୀ ମହାଲକ୍ଷ୍ମୀ ଯାହାଙ୍କୁ ଆମେ ଧ୍ୟାନ କରୁଛେ, ବାସ୍ତବରେ ସେ ହେଉଛନ୍ତି ସ୍ୱତନ୍ତ୍ର। କାରଣ ସେ ସେଇ ସମୁଦ୍ର ରାଜତନୟା, ସମୁଦ୍ର ରାଜତନୟା ଭଗବତୀ ହେଇଥିବାରୁ ମା ଭଗବତୀ ବ୍ରହ୍ମା, ଇନ୍ଦ୍ର ଓ ଗଙ୍ଗାଙ୍କୁ ଯେ ଧାରଣ କରିଛନ୍ତି ଏବଂ ତିନି ଲୋକର କୁଟୁମ୍ବିନୀ ପଦ୍ମଜା ବିଷ୍ଣୁ ପ୍ରିୟାଙ୍କୁ ଆମେ ଯଦି ସମର୍ପିତ ହେବା, ସମର୍ପଣ ଭାବରେ ଧ୍ୟାନ କରିବା, ନିଶ୍ଚିତ ଭାବରେ ସେ ଆମକୁ ଅଭୟ ପ୍ରଦାନ କରିବେ। ଭଗବତୀ ସେଥିପାଇଁ ବର ଅଭୟ ମୁଦ୍ରାରେ ବିଶେଷ ଭାବରେ ଥାନ୍ତି। ଆଜି ପୁଣି ଗୁରୁବାର, ତେଣୁ ଗୁରୁବାରରେ ଭଗବତୀ ମହାଲକ୍ଷ୍ମୀଙ୍କର
मंत्र ध्यान स्तोत्र भक्ति भाव रे पाठ कले निश्चित भाव रे आमर मंगल हबो एतरे संदेह नाही। तार कारण भगवती महालक्ष्मी जी समुद्र मंथन जेतबेले रे हला सुतंकर सुत महामुनिंकर पुत्र होचंती सौनक आपण माने देखुचंती इठी गुटी दृश्य आसुची श्री मंदिर रो सम्मुख भाग रे अनेक भक्त माने अछंती से माने किए मन भितर भजन कीर्तन करुचे किए मुंडिया मारुचंती एभली पवित्र दृश्य मध्य आसुची कारण जहाकू जहा भल लागिला किए को प्रकार रे भगवान को स्तुति करुचंती से होची तांकर इच्छाकृत कथा कारण भगवान जहाँ जो प्रकार रे शक्ति दे चंती से शक्ति अनुसार से भक्ति एवं जगन्नाथ महाप्रभु समस्त भक्ति को ग्रहण कर आज सिंहद्वार रे भगवती महालक्ष्मी माजणा हब एवं गुरुवार रे श्रीमंदिर रे माजणा एकांत नीति महालक्ष्मी अच्छी आपण माने जानती एवं भगवती महालक्ष्मी सौनकादि मुनि माने सुतंकु पचारिले कारण सौनक पचारिले हे सुतनंदन आपण कुहंतु देवता माने किपरी ओ केउठी समुद्र मंथन कले सुतंकर नंदनकर नाम हले उग्र सभा तांकर ना हला उग्र श्रभा तेणु उग्र श्रभा कहिले थरे देवता माने मेरु पर्वत उपरे एकत्र होई अमृत प्राप्ति पाई परस्पर विचार विमर्श कले कारण संसार रे अमृत होचंती सबठारु श्रेष्ठ आ अमृत जिए पाइला से अमर होई सेथिपाई अमृत पाइबा को समस्त मत इच्छा प्रकाश करथिले एवं नारायण देवता मान को कहिले देवगण तुम्हें असुर मान को सहित मिसी समुद्र मंथन कले सिद्धि प्राप्त हब कारण ते संसार टा तयारी हेची ए वाक्य रु आपण माने एया सिद्धांत आमे नबा समस्तंकु नेइकिरी संसार अर्थात असुर रहिबे देवता रहिबे जक्ष रहिबे किन्नर रहिबे समस्त प्रकार जीव जगत रहिले ताहा उची संसार एवं समस्ते सो सो कर्म रे मध्य थिबे आमे खजा दुकान सब देखुचे श्रीमंदिर पार्श्वरु विविध खजा दुकान एवं भक्त मानकर जीवा आसवा ये सब दौंती देखा जातिपाई उग्र श्रवा जी सुतंकर नंदन सौनकादि मुनि मान पचार आम अमरत्व केमी पाइबा तेणु से अमृत को पाइबा उद्देश्य नारायण को टे परामर्श देले एवं असुर देवता माने मिसी समुद्र मंथन कले कथाटा जेतबेले रे नारायण कहिले देवता माने असुर मानक सहित संपर्क स्थापन करी सेमानकु एही कार्य रे सहयोग कले मंदराचल पर्वत मंथन दंड एवं कच्छप को आधार तथा वासुकी नाग को रजु भगवान गोटे अवतार ग्रहण कले कश्यप अवतार वासुकी नाग रजु हेले मंथन आरंभ करागला देवता माने वासुकी लांजो को धरिले एवं असुर माने वासुकी मुंड को धरिले
ଏବଂ ବୃକ୍ଷର କ୍ଷୀର ଓ ଔଷଧି ସମୁଦ୍ରରେ ପଡ଼ିବାରୁ ତାହା ହେଉଛନ୍ତି ସ୍ୱତନ୍ତ୍ର ଭାବରେ ଦୁଗ୍ଧ ଭଳି ହୋଇଗଲା। ସୁଦୀର୍ଘ କାଳ ସମୁଦ୍ର ମନ୍ଥନ କରାଯିବା ଫଳରେ ତହିଁରୁ 14ଟି ରତ୍ନ ପ୍ରକାଶ ହେଲା। ସମୁଦ୍ର ଯେତେବେଳେ ମନ୍ଥନ ହୋଇଥିଲା 14ଟି ଦୁର୍ମୂଲ୍ୟ ରତ୍ନ, କାରଣ ରତ୍ନଗର୍ଭ ହେଉଛନ୍ତି ସମୁଦ୍ର, ତାଙ୍କ ନାଁ ହେଉଛି ରତ୍ନାକର, ସେଥିପାଇଁ 14ଟି ରତ୍ନ ପ୍ରକଟ ହେଲା। ଚନ୍ଦ୍ରମା, ଲକ୍ଷ୍ମୀ, ସୁରା, ଉଚ୍ଚେଶ୍ୱର ବା ଅଶ୍ୱ, କୌସ୍ତୁଭ ମଣି, କୌମୋଦକୀ ଗଦା, କାମଧେନୁ, କଳ୍ପବୃକ୍ଷ, ଅମୃତ କଳସ, ସୁଦର୍ଶନ ଚକ୍ର, ଧନ୍ୱନ୍ତରୀ, ଐରାବତ ଗଜ, କାଳକୂଟ ବିଷ ଏବଂ ବୈଜୟନ୍ତୀ ମାଳା, ଏଇ 14ଟି ମଧ୍ୟରୁ 4ଟି ଯାହାକି ଚନ୍ଦ୍ର, କାମଧେନୁ, କଳ୍ପବୃକ୍ଷ, ଉଚ୍ଚେଶ୍ୱର ବା ଅଶ୍ୱ, ଇଏ ଆକାଶ ମାର୍ଗରେ ଦେବଲୋକକୁ ଚାଲିଗଲେ। ଚନ୍ଦ୍ର, କାମଧେନୁ, କଳ୍ପବୃକ୍ଷ, ଉଚ୍ଚେଶ୍ୱର ବା ଅଶ୍ୱ, ଇଏ ହେଉଛନ୍ତି ଅନ୍ତରୀକ୍ଷକୁ ଆକାଶ ମାର୍ଗରେ ଦେବଲୋକକୁ ଚାଲିଗଲେ। ଏବଂ ସୁଦର୍ଶନ ଚକ୍ର, ଲକ୍ଷ୍ମୀ, କୌସ୍ତୁଭମଣି, ବୈଜୟନ୍ତୀ ମାଳା ତଥା କୌମୋଦକୀ ଗଦା, ଏହି 5ଟିକୁ ବିଷ୍ଣୁ ଗ୍ରହଣ କଲେ। ଏବଂ ଐରାବତ ଇନ୍ଦ୍ରଙ୍କୁ ନେଲା, କାରଣ ଇନ୍ଦ୍ର ଐରାବତକୁ ନେଲେ। ଶିବ ବିଷପାନ କରି ନୀଳକଣ୍ଠ ହୋଇଗଲେ। ସୁରା ଦୈତ୍ୟଙ୍କୁ ଓ ଅମୃତ ଦେବତାଙ୍କୁ ମିଳିଲା। ଧନ୍ୱନ୍ତରୀ ରୋଗ ନିଦାନରେ ପଣ୍ଡିତ ହୋଇଥିବାରୁ ଦେବତାଙ୍କ ସ୍ୱାସ୍ଥ୍ୟ ରକ୍ଷକ ହେଲେ, ତେଣୁ ଅମୃତ ପାନ କରିବା ପାଇଁ ଦେବତା ଓ ଦାନବଙ୍କ ମଧ୍ୟରେ ସଂଘର୍ଷ ହେଲା। ଭଗବାନ ବିଷ୍ଣୁ ମୋହିନୀ ରୂପ ଧାରଣ କରି ଅସୁରମାନଙ୍କର ଛଳ କରି ଦେବତାମାନଙ୍କୁ ଅମୃତ ବାଣ୍ଟିଦେଲେ, ଏବଂ ଏହା ଜାଣିପାରି ଅସୁର ରାହୁ ଦେବତା ରୂପରେ ସୂର୍ଯ୍ୟ ଓ ଚନ୍ଦ୍ର ମଝିରେ ଆସି ବସିଲା, ଏବଂ ମୋହିନୀ ରୂପଧାରୀ ଭଗବାନ ବିଷ୍ଣୁ ରାହୁ ପାତ୍ରରେ ଅମୃତ ଢାଳିବାରୁ ସୂର୍ଯ୍ୟ ଚନ୍ଦ୍ରଙ୍କର ସନ୍ଦେହ ହେଲା। ସେମାନେ କୋଳାହଳ କଲେ ଏବଂ ବିଷ୍ଣୁ ଚକ୍ର ପେଶି ତାର ଶିର ଛେଦନ କଲେ। ସେତେବେଳକୁ ରାହୁ କିଛି ଅମୃତ ପାନ କରିସାରିଥିଲା, ତେଣୁ ସେ ଅମର ହୋଇଗଲା। ପୁଣି ବିଷ୍ଣୁ ଚକ୍ର ପେଶି ତାର ମୁଣ୍ଡଗଣ୍ଡି ଅଲଗା କରିଦେଲେ, ତାର ଶରୀର ଦୁଇ ଭାଗ ହେଲା। ଶିରର ନାମ ରହିଲା ରାହୁ, ଦେହର ନାମ ରହିଲା କେତୁ। ସୂର୍ଯ୍ୟ ଓ ଚନ୍ଦ୍ରଙ୍କ ପ୍ରତି କୋପ କରି ରାହୁ ସୁଯୋଗ ପାଇଲେ ସେହିଦିନଠାରୁ ସେମାନଙ୍କୁ ଗ୍ରାସ କରୁଛି। ଏହି ଗ୍ରାସକୁ ସୂର୍ଯ୍ୟ ଗ୍ରହଣ ଓ ଚନ୍ଦ୍ର, ଯାହାକି ଆମର ସୂର୍ଯ୍ୟ ପରାଗ, ଚନ୍ଦ୍ରଗ୍ରହଣ ବୋଲି ଆମେ କହିଥାଏ। ତେଣୁ ପରାଗ ଗ୍ରହଣ ମଧ୍ୟ ହେଉଛନ୍ତି ଚାଲିଛି। ସର୍ପଙ୍କର ଉତ୍ପତ୍ତି ଓ ସମୁଦ୍ର ମନ୍ଥନରୁ ପ୍ରାପ୍ତ ଅମୃତର ବୃତ୍ତାନ୍ତ ଶୁଣିବା ପରେ ମୂଳ ବୃତ୍ତାନ୍ତ ଫେରିଆସି ଉଗ୍ରଶ୍ରବା କହିଲେ ଯେ ସମୁଦ୍ର ମନ୍ଥନରୁ ପ୍ରକଟ ହୋଇଥିବା ଅଶ୍ୱ ଉଚ୍ଚେଶ୍ୱରବାକୁ ଦେଖି, ଯାହାକି କଦ୍ରୁ ବିନତାଙ୍କୁ ପଚାରିଲେ, ବିନତା କହିଲୁ ଦେଖି ଏହାର ରଙ୍ଗ କେମିତି, କାରଣ ଅନେକ ପ୍ରକାରର ପୁରାଣ ପୃଷ୍ଠାରେ କଥା ରହିଛି। ତେବେ ସେଠାରୁ ଆମେ ହେଉଛନ୍ତି ଯେଉଁ ଗରୁଡ଼ ଏବଂ ଅରୁଣଙ୍କର ଅନେକ କଥା ବେଳେବେଳେ ଆଲୋଚନା କରିଛେ, ସମୟକ୍ରମରେ ପୁଣି କେତେବେଳେ ଆଲୋଚନା କରିବା। ତେଣୁ ଏ 14ଟି ପଦାର୍ଥ ହେଉଛି ଦୁର୍ମୂଲ୍ୟ ଏଥିପାଇଁ ସଂସାରରେ। ଆପଣମାନେ ଦେଖୁଛନ୍ତି ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମାକ୍ଷ ମହତ କ୍ଷେତ୍ରମ ପରମ ପାବନ ଯତ୍ରାସ୍ତେ ଦାରବ ତନୁଃ ଶ୍ରୀ ସମାନୁଷ ଲୀଳୟା, ଯେଉଁ କ୍ଷେତ୍ରରେ ଭଗବାନ ସ୍ୱୟଂ ନାରାୟଣ ଏଠି ମଣିଷ ଲୀଳା କରୁଛନ୍ତି ଏବଂ
ए मनीष लीला करिबा सहित प्रत्येक मानव माने प्रभु को आसी सिंहद्वार रे कारण समस्ते तो श्रीमंदिर को जाई पारंती नाही ए सिंहद्वार रे मध्ये तांकर भक्तिपूत निवेदन करि थांती महान सिंहद्वार धर्मस्य तत्त्वम निहितम गुहाया इटि धर्म सिंहद्वार रे जागृत होई रहिछि एवं जो माने धर्म को संस्थापन करती धर्म को सदा सर्वदा जाग्रत कर रखी था भगवती महालक्ष्मी ही कृपा करती अर्थात धर्म धारणा ए जगत धर्म रे प्राणी आतजात वास्तव ज्ञान जेतेबेले देखिबे संसार रे सबु अछि कारण केवल प्राप्ति जोग न आसिले किछि हबनी जहाँ जेतेबेले जहाँ प्राप्ति अछि ताही प्राप्ति हब समुद्र मंथन होला जहाँ को जहाँ प्राप्ति थला से पाइले जहाँ को जहाँ प्राप्ति जोग नाही से जिते बाहुचंती चिंता कले चेष्टा कले जहाँ भी कले किछि हब नाही आमे बेले बेले रे मानसिक स्थिति आमर होची दुर्बल हो जाए मानसिक स्थिति दुर्बल हो गले प्रत्येक कार्य मध्य दुर्बल हो तेणु तार मूल औषधटी होची प्रत्येक समय रे किछि मंत्र को जप करिबा दरकार जदि आमे कौनसी उत्कट प्रकार व्यवस्था विद्या प्रयोग करिबा आवश्यक नाही अतीब सरल अतीब निराडंबर आपण माने देखुछन जेमती भक्त माने वे आसिले महाप्रभुंकर सेठी अरुण स्तंभ रे हाथ मारिकी मुंडियाटी मारुछ यार अर्थ करे दि किछ मंत्र काम करुछ ना गोटे भावर कथा भाव गीयत देवता यदि भाव संपूर्ण भाव रे समर्पित भाव अच्छी देवतांकर कृपा हब एवं सदाचार भाव रहिबा दरकार कारण आचारम प्रभवो धर्म धर्मस्य प्रभुरच्युत सदा सर्वदा मंगल चिंता करंतु आमे जदि सदा सर्वदा प्रत्येक मानवर मंगल चिंता आमर कि अमंगल चिंता करुच्छु करू बेले बेले रे अनेक प्रश्न आसे सी तो मोर असुविधा करुच्छु मुँ कहीं छाड़ी ता नुह ये धर्मीय व्यवस्था भारत बर्षर ता नुह किए कौन करुच्छ भूली जा आमर धर्म हला आमे मंगल चिंता कर मंगल पाखरे अमंगल लास्टिंग करे ना धर्म पाखरे अधर्म रहे ना जेतेबेले आलोक प्रकाश हो जाए अंधार रहे नाही कारण सूर्य उदय हो गले राति मन को पल जाए से भाव आम जदि निजे धर्म को धारण करवा अधर्म मन को पल तेणु से भारतीय संस्कृति हूँ महान संस्कृति कहको आमे होचंती खराब चिंताधारा कापाई आणवा अपेक्षा निजे मंगल चिंताधारा भितर रहिले से अमंगल मन को दूरे जीव तेणु कह मंगल भवनय अमंगल भारी द्रवौष दशरथ अजीर बिहारी तेणु मंगल जेतेबेले चिंताधारा पलै आसिब सदा सर्वदा चारियाड़े मंगलमय वातावरण सृष्टि होइजिबो सबु अमंगल मध्य मंगल होइजिबो सेथिपाई प्रत्येक समय रे आमे मंगलमय चिंता करिबा।
ଆପଣ ମାନେ ଦେଖିବେ ସମୁଦ୍ର ମନ୍ଥନ ପରେ ସବୁ ଜି ଯୁଆଡ଼େ ନେଇଗଲେ, ନେଲା ପରେ ରାହୁକେତୁ ଗଲେ, ସମସ୍ତେ ଜି ଯୁଆଡ଼େ ଗଲେ। ଶେଷ ପର୍ଯ୍ୟାୟରେ ଯିଏକି ଉଚ୍ଚଈଶ୍ୱର ବା ଅଶ୍ୱ ବାହାରିଥିଲା ସମୁଦ୍ର ମନ୍ଥନରୁ, ଉଚ୍ଚଈଶ୍ୱର ବାକୁ ଦେଖି କଦୁରୁଙ୍କ ହେଉଛନ୍ତି ବିନତାଙ୍କୁ ପଚାରିଲେ, କାରଣ ହେଉଛନ୍ତି ଯିଏକି କଦୁର ଏବଂ ବିନତା ଏ କଶ୍ୟପ ଋଷିଙ୍କର ଦୁଇ ଜଣ ପତ୍ନୀ, ତେଣୁ ତାଙ୍କ ଭିତରେ ସଦା ସର୍ବରା ଗୋଟେ ରେଖେଟରେ ଖେଟରେ ଅବସ୍ଥା ଥାଏ। ଏବଂ ଏଇଥିପାଇଁ କଦୁରୁ ବିନତାଙ୍କୁ ପଚାରିଲେ, ବିନତା କହିଲୁ ଦେଖି ଏହାର ରଙ୍ଗ କେମିତି, କାରଣ ତା ଲାଞ୍ଜର ରଙ୍ଗଟା। ବିନତା କହିଲା ଏହି ଅଶ୍ୱ ଶ୍ୱେତବର୍ଣ୍ଣ ହେଉଛନ୍ତି, ଅଶ୍ୱର ବର୍ଣ୍ଣ ହେଲା ଶ୍ୱେତବର୍ଣ୍ଣ, ତେଣୁ ଇଏ ସମ୍ପୂର୍ଣ୍ଣ ଭାବରେ ଶ୍ୱେତ, ତୁମର ବିଚାର କ'ଣ? କଦୁରୁ କହିଲେ ମୋ ବିଚାରରେ ଏ ଅଶ୍ୱ ରଙ୍ଗ ହେଉଛି ଶ୍ୱେତ, କିନ୍ତୁ ତାର ପୁଛଟା ହେଉଛି କଳା। ବିନତା ଏଥିରେ ଅସହମତି ପ୍ରକାଶ କରିବାରୁ ଦୁହିଁଙ୍କ ମଧ୍ୟରେ ସର୍ତ୍ତ ରହିଲା, ଯିଏ ହାରିବ ସେ ଜିତିବା ବାଲାର ହେଉଛନ୍ତି ଦାସୀ। ପରଦିନ ଅଶ୍ୱର ପୁଚ୍ଛ ଦେଖି ନିର୍ଣ୍ଣୟ କରାଯିବା କଥା କହି ଦୁହେଁ ନିଜ ନିଜ ନିବାସକୁ ପଳେଇଲେ। କଦୁରୁ ନିଜ ପୁତ୍ରମାନଙ୍କୁ ଡାକି କହିଲେ, ତୁମ୍ଭେମାନେ କଳା ରୂପ ଧାରଣ କରି ଉଚ୍ଚଈଶ୍ୱର ବା ପୁଚ୍ଛରେ ଅଦୃଶ୍ୟ ରୂପରେ ଗୁଡ଼େଇ ହେଇଯାଅ, ଯେପରି ତାର ପୁଚ୍ଛ କଳା ଦିଶିବ। ତାଦ୍ୱାରା ମୁଁ ସପତ୍ନୀକୁ ଦାସୀ କରିପାରିବି। ଯେଉଁ ପୁତ୍ର ଛଳକପଟରେ ଭ୍ରମ ଉତ୍ପନ୍ନ କରିବାକୁ ମନା କଲା, କଦୁରୁ ସେମାନଙ୍କୁ ଜନ୍ମେଜୟଙ୍କ ନାଗଯଜ୍ଞରେ ଭସ୍ମ ହେବାର ମଧ୍ୟ ଶାପ ଦେଲେ। ତେଣୁ ଏଇ ଯେଉଁ କଥା, ପରଦିନ ମଧ୍ୟ ଅଶ୍ୱ ପୁଚ୍ଛ ଦେଖିବା ପାଇଁ ଗଲାବେଳେ ପୁଚ୍ଛ କଳା ଦିଶିଲା, କାରଣ ନାଗ ପିଲାମାନେ ବାଳ ରୂପ ଧାରଣ କରି ପୁଚ୍ଛରେ ହେଉଛନ୍ତି ରହିଗଲେ। ଫଳସ୍ୱରୂପ ବିନତା କଦୁରୁଙ୍କର ଦାସୀ ମଧ୍ୟ ହେଲେ। ଏ ସମୟରେ ବିନତାଙ୍କ ଗର୍ଭରୁ ଗରୁଡ଼ ଜନ୍ମ ହେଲା। ସେ ବଡ଼ ହେବା ପରେ ଜାଣିଲେ ଯେ ତାଙ୍କ ମାତା ସର୍ପମାତା କଦୁରୁଙ୍କର ଦାସୀ ହୋଇଯାଇଛି। ସେ ମାଆକୁ ତାର କାରଣ ପଚାରିଲେ, ମାତା ବିନତା ଯେତେବେଳେ ଏଇ କଥା ଗରୁଡ଼ଙ୍କୁ କହିଲେ, ଗରୁଡ଼ ପାଖରେ ସମସ୍ତ କଥା ବର୍ଣ୍ଣନା କରିଛନ୍ତି ଏବଂ ଗରୁଡ଼ କଦୁରୁଙ୍କ ନିବେଦନ କଲେ, ମୋ ମା କିପରି ଦାସିତ୍ୱରୁ ମୁକ୍ତି ହେବେ। କଦୁରୁ କହିଲେ, ତୁ ଯଦି ମୋତେ ଅମୃତ ଆଣିଦେବୁ ତାହେଲେ ମୁଁ ତୋ ମାଆକୁ ଦାସିତ୍ୱରୁ ମୁକ୍ତ କରିବି। ଗରୁଡ଼ ସେଥିପାଇଁ ତତ୍କାଳ ପ୍ରସ୍ତୁତ ହୋଇଗଲେ ଏବଂ ଗରୁଡ଼ ଯେତେବେଳେ ଅମୃତ ଆଣିବାକୁ ବାହାରିଲେ, ସେତେବେଳେ ବିନତା କହିଲେ ସ୍ୱତନ୍ତ୍ର ଭାବରେ, ପୁତ୍ରୀ ତୁ କୌଣସି ହେଉଛନ୍ତି ବ୍ରାହ୍ମଣକୁ ଭକ୍ଷଣ କରିବୁ ନାହିଁ। ବ୍ରାହ୍ମଣ ଅଗ୍ନି ପରି ତେଜସ୍ୱୀ ହୋଇଥିବାରୁ ସବୁ ପ୍ରାଣୀଙ୍କ ପାଇଁ ସେ ଅବଧ୍ୟ, ତେଣୁ ତୁ ବ୍ରାହ୍ମଣମାନଙ୍କୁ ଭକ୍ଷଣ ନକରି ନିଷାଦଙ୍କୁ ଭକ୍ଷଣ କରିବୁ। ତେଣୁ ଏଇ କଥାଟା ମଧ୍ୟ ସେ କହିଛନ୍ତି, ନଚତେ ବ୍ରାହ୍ମଣମ୍ ହନ୍ତୁମ୍ କାର୍ଯ୍ୟ ବୁଦ୍ଧିମ୍ କଥମ୍ ଚନମ୍ ଅବଧ୍ୟ ସର୍ବଭୂତାନମ୍ ବ୍ରାହ୍ମଣ ହ୍ୟନଲୁପମମ୍। ବ୍ରାହ୍ମଣଙ୍କୁ କେତେବେଳେ ସେଥିପାଇଁ ସଂସାରରେ ଅପମାନ କରାଯାଏ ନାହିଁ, ବଦ୍ଧ କରାଯାଏ ନାହିଁ, କାରଣ ସେ ହତ୍ୟା କେବେ ହେଲେ ଛାଡ଼ିବ ନାହିଁ ଜନ୍ମ ଜନ୍ମାନ୍ତର ଧରି। ତେଣୁ ଗରୁଡ଼ ସ୍ୱତନ୍ତ୍ର ଭାବରେ ଗରୁଡ଼ଙ୍କୁ ଯେତେବେଳେ କ୍ଷୁଧା ଆସିଲା, ସେ ହଜାର ନିଷାଦ ଯିଏକି ଜୀବ ହିଂସ୍ରକମାନଙ୍କୁ ଭୋଜନ କଲେ, ଏଥିରେ ତୃପ୍ତ ନ ହୋଇ କଶ୍ୟପଙ୍କୁ ନିଜର ଉପଯୁକ୍ତ ଭୋଜନ ସମ୍ପର୍କରେ ମଧ୍ୟ ପଚାରିଲେ। କଶ୍ୟପ ସମୀପସ୍ଥ ଏକ ସରୋବରରେ ଥିବା ଏକ ହାତୀ ଓ କଶ୍ୟପକୁ ଭୋଜନ କରିବା ପାଇଁ କହିଲେ ଏବଂ
ସେଠି ଗୋଟିଏ ଗଜ ଏବଂ କଚ୍ଛପ ଲଢ଼େଇ ହେଇଛି, ଆମେ ସେ କଥା ପରବର୍ତ୍ତୀ ପର୍ଯ୍ୟାୟରେ ଆଲୋଚନା କରିବା। ତେଣୁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଆଜି ଆମେ ଠାକୁରଙ୍କର ସିଂହଦ୍ୱାର ଯାହାକି ଦୃଶ୍ୟ ହେଉଛି, ଏବଂ ଏ ସିଂହଦ୍ୱାରରେ ଭକ୍ତମାନେ ଚାଲିଛନ୍ତି ଦର୍ଶନ କରିବେ ପ୍ରଭୁଙ୍କୁ। ସକାଳୁ ଦ୍ୱାରଫିଟା, ମଙ୍ଗଳ ଆଳତି ଇତ୍ୟାଦି ଏସବୁ ଚାଲିଛି, ଏବଂ ଭକ୍ତମାନେ ମଧ୍ୟ ଅନେକ ଭକ୍ତ ଯିଏକି ଶ୍ରୀମନ୍ଦିର ଭିତରକୁ ଯେଉଁମାନେ ଯାଇନାହାନ୍ତି ସେମାନେ ସେ ବ୍ୟାରିକେଡ଼ର ବାହାର ପଟେ ମହାପ୍ରଭୁଙ୍କର ସେଇ ପତିତ ପାବନ ନାରାୟଣ ଏବଂ ଶ୍ରୀମନ୍ଦିରକୁ ହାତ ଯୋଡ଼ି ପ୍ରଣାମ କରିବାର ମଧ୍ୟ ଦୃଶ୍ୟ ଆସୁଛି। ଆମେ ଯିଏକି ହେଉଛନ୍ତି ଭଗବତୀ ମହାଲକ୍ଷ୍ମୀ, ଏ ସଂସାରର ସେ ମୂଳ ଦେବୀ, ତାଙ୍କ ସମ୍ପର୍କରେ ଆଲୋଚନା କରୁଥିଲେ। ମହାଲକ୍ଷ୍ମୀଙ୍କର ହେଉଛନ୍ତି ଶରଣାପନ୍ନ ହେଇଗଲେ ଆପଣ ଜାଣିବେ ନିଶ୍ଚିତ ଭାବରେ ହେଉଛନ୍ତି ସେ ଗତି ମୁକ୍ତି ସବୁ ଦେଲାବାଲା। କାରଣ ମହାଲକ୍ଷ୍ମୀ ଏଭଳି ଦେବୀ, ତାଙ୍କର ଦୟା ନହେଲେ ସେ କେବେ ହେଲେ ହେଉଛନ୍ତି ଆମେ ସଂସାରରେ ଗୋଟିଏ ଦିନ ମଧ୍ୟ ରହିପାରିବା ନାହିଁ। ଭଗବତୀ ଏଭଳି ହେଉଛନ୍ତି ଦେବୀ, ତାଙ୍କର ନିଶ୍ଚିତ କୃପା ଆମକୁ ଆବଶ୍ୟକତା ଅଛି। ଭଗବତୀଙ୍କର କୃପା ନହେଲେ ଏ ଶ୍ରୀକ୍ଷେତ୍ରରେ ମଧ୍ୟ ହେଉଛନ୍ତି ଆପଣମାନେ କେବେ ହେଲେ ହେଉଛନ୍ତି ଗୋଟିଏ ଦିନ ମଧ୍ୟ ରହିପାରିବେ ନାହିଁ। ତେଣୁ ଭକ୍ତମାନେ ମହାଲକ୍ଷ୍ମୀଙ୍କୁ ମଧ୍ୟ ଧ୍ୟାନ କରିଥାନ୍ତି। ଧ୍ୟାୟେ ଲକ୍ଷ୍ମୀ କମଳ ନୀଳୟାମ କୋଟି ବାଲାର କଭାସାଂ ବିଦ୍ୟୁତ ବର୍ଣ୍ଣାମ୍ବର ବରଧରାହମ ଦିବ୍ୟଭୂଷୋଜ୍ୱଳାଙ୍ଗୀ ବିଜାପୁରମ ସରସିଜ ଯୁଗମ ବିଭ୍ରତି ପୂର୍ଣ୍ଣ ପାତ୍ରମ ଭର୍ତ୍ତୃଯୁଗତାମ ମୁହୁର ଭୟଦାମ ମାତରମ ବିଶ୍ୱବନ୍ଦ୍ୟାମ। ଭଗବତୀ ମହାଲକ୍ଷ୍ମୀ, ଧ୍ୟାୟେ ଲକ୍ଷ୍ମୀ କମଳ ନୀଳୟାମ, ଯିଏ ପଦ୍ମବନ ଯାହାଙ୍କର ଘର, ଗୋଟିଏ ବାଳ ସୂର୍ଯ୍ୟ ସଦୃଶ ଯାହାଙ୍କର କାନ୍ତି, କୋଟି ବାଳାର୍କ ଭାଷାମ ବିଦ୍ୟୁତ ବର୍ଣ୍ଣ ବସ୍ତ୍ର ଯିଏ ଧାରଣ କରନ୍ତି, ବିଦ୍ୟୁତ ବର୍ଣ୍ଣର ବରଧରାମ ଦିବ୍ୟ ଭୂଷୁ ଜ୍ୱଳାଙ୍ଗୀ ଅତି ସୁନ୍ଦର ବେଶଭୂଷାରେ, ଯାହାଙ୍କର ଦେହ ସଦା ସର୍ବଦା ଉଜ୍ଜ୍ୱଳତା ପ୍ରଦାନ କରେ। ବିଜାପୁରମ ସରସିଜ ଯୁଗମ ବିଭ୍ରତି ପୂର୍ଣ୍ଣ ପାତ୍ରମ, ଯେ ହାତରେ ପ୍ରଭା ଏବଂ ଯୋଡ଼ିଏ ପଦ୍ମ ଓ ସୁବର୍ଣ୍ଣ ପାତ୍ର ଧରିଛନ୍ତି, ପୂର୍ଣ୍ଣ ପାତ୍ରମ ଏବଂ ଭର୍ତ୍ତୃମ ଯୁକ୍ତା ମୁହୁର ଭୟଦାମ ମାତରମ ବିଶ୍ୱବନ୍ଦ୍ୟାମ, ସ୍ୱାମୀ ଯୁକ୍ତା ହୋଇ ସେ ବାରମ୍ବାର ଅଭୟ ଦିଅନ୍ତି ସେଇ ବିଶ୍ୱବନ୍ଦ୍ୟାମ ଯିଏ ହେଉଛନ୍ତି ମହାଲକ୍ଷ୍ମୀ, ତାଙ୍କୁ ଆମେ ଯଦି ଶରଣାପନ୍ନ ହେବା ନିଶ୍ଚିତ ଭାବରେ ତାଙ୍କ କୃପାରୁ ଆମର କ'ଣ ହେବ ନା ସେ ମୂଳାଧାର ଶକ୍ତି, ତାଙ୍କର କୃପା ହେଲେ ଅସାଧ୍ୟ ସାଧନ ହେଇଯାଏ, ଏମିତି କ'ଣ ନ ହୋଇପାରିବ କହିହେବ ନାହିଁ। ତେଣୁ ଅସାଧ୍ୟ ସାଧନ ହୋଇପାରିବ, ପ୍ରତ୍ୟେକ ଲକ୍ଷ୍ୟ ପୂରଣ ହୋଇପାରିବ ଏବଂ ଦୀର୍ଘ ଜୀବନ ମଧ୍ୟ ଭଗବତୀ ପ୍ରଦାନ କରନ୍ତି, କାରଣ ଲକ୍ଷ୍ମୀ କୃପା କରିଦେଲେ ସବୁ ହେଇଯିବ। ଆଉ ଲକ୍ଷ୍ମୀ ଯଦି ଛାଡ଼ିଗଲେ, କାରଣ ଲକ୍ଷ୍ମୀ ମଧ୍ୟ ଛାଡ଼ିଛନ୍ତି, ଆପଣ ପୁରାଣ ପୃଷ୍ଠାକୁ ଗଲେ ଦେଖିବେ ହେଉଛନ୍ତି ଲକ୍ଷ୍ମୀ ଦେବତାମାନଙ୍କ ପାଖରୁ ପଳେଇଲେ ଛାଡ଼ିଗଲେ, ସମସ୍ତେ ହାହାକାର ନିସ୍ତେଜ ହେଇଯାଇଥିଲେ ସେତେବେଳେ। ତେଣୁ ସେଇଥିପାଇଁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପୁରୁଷୋତ୍ତମ କ୍ଷେତ୍ରରେ ଆମେ ମହାପ୍ରଭୁଙ୍କର ଯେଉଁ ହେଉଛନ୍ତି ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଇଏ କ୍ଷେତ୍ରରେ ପ୍ରତ୍ୟେକ ଭକ୍ତ ମହାଲକ୍ଷ୍ମୀଙ୍କୁ ଆସିଲେ ଦର୍ଶନ କରନ୍ତି,
महालक्ष्मीकर सानिध्य लाभ करिथांती एवं सेई भगवती महालक्ष्मी जे समुद्र राज राज तनया में से कथा मध्य आलोचना करूथिले तेणु से महालक्ष्मी को कोटि कोटि प्रणाम पूर्वक आज सकाल वाणी को विश्राम दे आमर सिंह द्वार रु आमर सहयोगी सिठी अछंती तेणु जे कि सौम्य रंजन पंडा से महालक्ष्मी कथा एकांत माजना आज नीतिर जो कथा से कथा आम श्रवण करने सहित सीधा प्रसारण जारी रहिबो। जय जगन्नाथ, जय जगन्नाथ, जय जगन्नाथ।